ଗାଁ ଗାଁରେ ଚାଲିଛି ହେଭି ୱେଟ୍ ନେତାଙ୍କ ଲଢ଼େଇ। ପ୍ରଚାର ମୈଦାନରେ ମାଳ ମାଳ ହେଭି ୱେଟ୍ ନେତା। ବିଜେଡିରୁ ପ୍ରଦୀପ ଓ ରମେଶ ମାଝି ଥିବାବେଳେ କଂଗ୍ରେସରୁ ତାରାବାହିନୀ ପତେ। ତ୍ରିସ୍ତରୀୟ ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ଣତା ସେତିକି ବଢ଼ି ବଢ଼ି ଯାଉଛି। ଏପରିକି ନିର୍ବାଚନ ପ୍ରଚାର ମୈଦାନରେ ହେଭିୱେଟ୍ ନେତାମାନଙ୍କୁ ଦେଖିବାକୁ ମିଳୁଛି, ଯେଉଁମାନେ ନିଜ ଦଳର ମଙ୍ଗ ଧରି ଭୋଟର ପାଖକୁ ଯାଇ ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ୍ ଭିକ୍ଷା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲାରେ ବିଜେଡିର ମଙ୍ଗ ପ୍ରଦୀପ ମାଝି ଓ ରମେଶ ମାଝି ଧରିଥିବା ବେଳେ କଂଗ୍ରେସ ମଙ୍ଗ ଧରିଛନ୍ତି ଜୟପୁର ବିଧାୟକ ତାରାବାହିନୀ ପତି ଓ ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ। ନା, ସେ ଦଳର ବିଧାୟକ ଭାବରେ ତାଙ୍କର ଦାୟିତ୍ୱ ଅଛି, ସେ ସମସ୍ତ ଅଞ୍ଚଳ ଗସ୍ତ କରି ପ୍ରଚାର କରିବା ଉଚିତ ଏବଂ ସେଥିରେ ଆମର କିଛି କହିବାର ନାହିଁ। ଆମ ଦଳ କାମ ଆମେ କରୁଛୁ, ତାଙ୍କ ଦଳ କାମ ତାଙ୍କ କରୁଛନ୍ତି ଏବଂ ଗଣତନ୍ତ୍ରରେ ଏଭଳି ହେବା ଉଚିତ। ସମସ୍ତ ଦଳ ନିଜ ନିଜର କାର୍ଯ୍ୟ କରିକି ନିଜ ଦଳକୁ ବିଜୟ ଲାଭ କରିବା ଚେଷ୍ଟା କରିବା ଉଚିତ, କିନ୍ତୁ ଲୋକେ ବିଜୁ ଜନତା ଦଳ ସହିତ ଅଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଚଳିତ ନିର୍ବାଚନରେ ନବରଙ୍ଗପୁର ଜିଲ୍ଲାର ସମସ୍ତ 26 ଜୋନ୍ରେ ବିଜୁ ଜନତା ଦଳର ପ୍ରାର୍ଥୀ ଦିଆହେଇଛି ଏବଂ ସମସ୍ତ 26 ଜୋନ୍ରେ ବିଜୁ ଜନତା ଦଳ ପ୍ରାର୍ଥୀ ବିଜୟୀ ହେବେ ଏବଂ ତୃଣମୂଳ ସ୍ତରରେ ଯେଭଳି ଭାବରେ କାମ କରିବା କଥା ବିଜୁ ଜନତା ଦଳ କାମ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ଏବଂ ବିକାଶକୁ ଆଧାର କରି ଆମେ ନିର୍ବାଚନ ଲଢ଼ୁଛେ। ନା, ଆମର ଏଥିରେ ଟକରର କଥା ପଡ଼ିନି, ଏଥିରେ ବିଜୁ ଜନତା ଦଳ ତ ନିଶ୍ଚିତ ଭାବରେ ବିଜୟୀ ହେବ। ତାରା ଭଉଣୀ ପତି କିଏ ଆଉ ବଡ଼ ବଡ଼ ନେତା, ସେମାନେ କେବଳ ନିର୍ବାଚନ ସମୟରେ ହିଁ ଆସିବେ। ନିର୍ବାଚନ ସରିଲା ପରେ ନବରଙ୍ଗପୁର ଜିଲ୍ଲା କାହାର ଦେଖାଦେବନି, ସବୁବେଳେ ବିଜୁ ଜନତା ଦଳ ଲୋକଙ୍କ ସହିତ ରହିଛି ଏବଂ ରହିବ। ଜୟପୁର ବିଧାୟକ ଓ ଜିଲ୍ଲା କଂଗ୍ରେସ ସଭାପତି ନନ୍ଦାହାଣ୍ଡି ବ୍ଲକର ବିଭିନ୍ନ ଗ୍ରାମକୁ ବୁଲି କଂଗ୍ରେସର ବୃନ୍ଦାବନ ତ୍ରିପାଠୀ ଓ ଜିଲ୍ଲା ପରିଷଦ ପ୍ରାର୍ଥୀ ଜି ଲକ୍ଷ୍ମଣ ରାଓଙ୍କ ପାଇଁ ଭୋଟ୍ ଭିକ୍ଷା କରିଛନ୍ତି। ସେହିଭଳି ପ୍ରଦୀପ ମାଝି ଓ ରମେଶ ମାଝି ନିଜ ଦଳର ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରିଛନ୍ତି। ପ୍ରଦୀପ ମାଝି ଜିଲ୍ଲାର ବିଜେପି ଗଡ଼ ଓ କଂଗ୍ରେସ ଗଡ଼ରେ ବୁଲି ବୁଲି ପ୍ରଚାର କରୁଥିବା ବେଳେ ରମେଶ ମାଝି ବାଇକ୍ ରାଲି କରି ପ୍ରଚାର କରିବା ସହ ତାରାବାହିନୀ ପତିଙ୍କୁ ଟାର୍ଗେଟ୍ କରିଥିଲେ। ଅନ୍ୟପଟେ ତାରାବାହିନୀ ପତି ବିଜେଡିକୁ ଟାର୍ଗେଟ୍ କରିଥିବା ବେଳେ ରମେଶ ମାଝି ଓ ଯିଏ ଦଳ ଡେଇଁକି ସେହି ଦଳରେ ଯାଇଛି ସେମାନେ ଦୁହେଁ ମିଶି ଗୋଟିଏ ଷ୍ଟେଜ୍ରେ ଆସନ୍ତୁ, ମୁଁ ଏକା ତାଙ୍କୁ ପ୍ରଶ୍ନ କରିବି ବୋଲି କହିଛନ୍ତି। ଯିଏ ମଙ୍ଗ ଧରିବ କିଛି ମୋତେ ଫରକ ପଡ଼ିବନି, ଲୋକ ଜାଣିସାରିଲେଣି ଯେ କିଏ ବିକ୍ରି ହେଇଛି କିଏ ବିକ୍ରି ହେବନି, କିଏ ବାଞ୍ଜ ମେଣ୍ଢା କିଏ ଷଣ୍ଢ, କିଏ ବିଜାପଟା କିଏ ଆକାଶିଆ ପଟା, ଏଇଟା ଲୋକ ଜାଣିସାରିଲେଣି। 4 ତଳେ ନିର୍ବାଚନ ନଥିଲା ବେଳେ ତାରା ଆସିଥିଲେ, ତ ସେତେବେଳେ ତ ନିର୍ବାଚନ ହେଇନଥିଲା। ମୋର ରମେଶ ମାଝି ଜାଣିବା ଦରକାର, ମୁଁ ବର୍ଷରେ 2 କି 3 ଆସେ, ମୁଁ କ'ଣ ସବୁବେଳେ ନିର୍ବାଚନ ଅଛି? ରମେଶ ମାଝି କେତେଥର ଜିତିଛନ୍ତି ଆଉ କ'ଣ କରିଛନ୍ତି ନବରଙ୍ଗପୁର ଜିଲ୍ଲା ପାଇଁ? ରମେଶ ମାଝିର ମୋର ଗୋଟେ ଷ୍ଟେଜ୍ରେ ରହିବୁ, ସେଇଠି ବିଜେପି କଂଗ୍ରେସ ଦଳରୁ ଯେଉଁମାନେ ଯାଇଛନ୍ତି ସେଇଠି ଛିଡ଼ା ହୁଅନ୍ତୁ, ମୁଁ କେତେକ ପ୍ରଶ୍ନ ପଚାରିବି, ରମେଶ ମାଝି ମୋତେ ପ୍ରଶ୍ନ ପଚାରନ୍ତୁ ମୁଁ ତା ଜବାବ ଦେବି ଏବଂ ମୁଁ ପ୍ରଶ୍ନ ପଚାରିବି ତାଙ୍କ ଜବାବ ଦିଅନ୍ତୁ। ତାଙ୍କ ଦଳର ଯେତେ ନେତା ଅଛନ୍ତି ଆସନ୍ତୁ, ରମେଶ ମାଝି ବି ମୋତେ ବିଧାନସଭାରେ ଦେଖିଛନ୍ତି, ମୁଁ ବାରମ୍ବାର ପ୍ରଶ୍ନ ପଚାରିଛି, ଆଜି ବି କହୁଛି ମୁଁ, ତାଙ୍କେ ଯେତେ ବିଜୁ ଜନତା ଦଳ ନେତା ଅଛନ୍ତି ଗୋଟେ ଷ୍ଟେଜ୍କୁ ଆସନ୍ତୁ, ମୁଁ ଜଣେ କଂଗ୍ରେସ ଦଳରୁ ଗୋଟେ ଷ୍ଟେଜ୍ରେ ବସିବି, ପଚରା ପଚରି ହେବ, ଲୋକ ପ୍ରମାଣିତ କରିବୁ ଯେ ବାସ୍ତବ କିଏ ଅଞ୍ଚଳ ପାଇଁ କିଏ କ'ଣ କରିଛି, କଂଗ୍ରେସ କରିଛି କି ବିଜୁ ଜନତା ଦଳ କରିଛି, 22 ଶାସନରେ ବିଜୁ ଜନତା ଦଳ କରିଛି, ଏଇଟା ପ୍ରମାଣିତ ହେବ। ତେବେ ନବରଙ୍ଗପୁର ଜିଲ୍ଲା ପାଇଁ ପ୍ରତିଶ୍ରୁତି ତ ବହୁତ, କିନ୍ତୁ ପୂରଣ କିଏ କରୁଛି ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ନବଘନ ବିଷୋଇଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର। ¶¶